ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ ଝଡ଼। ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନକୁ ବିରୋଧ କରିଦେଲେ ପଦପଦବୀରୁ ଇସ୍ତଫା। ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝି ନିଜର କିଛି କର୍ମକର୍ତ୍ତାଙ୍କୁ ଛାଡ଼ିଦେଲେ ଅନ୍ୟ କର୍ମକର୍ତ୍ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ। ଏହାକୁ ବିରୋଧ କରି କଂଗ୍ରେସର ବିଭିନ୍ନ ପଦପଦବୀରେ ଥିବା କର୍ମୀ ଓ ଆଶାୟୀ ପ୍ରାର୍ଥୀମାନେ ପଦପଦବୀରୁ ସାମୂହିକ ଇସ୍ତଫା ଦେଇଛନ୍ତି। ସମସ୍ତ କର୍ମକର୍ତ୍ତା ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇବା ସହିତ ଆସନ୍ତା 10 ଦିନ ମଧ୍ୟରେ ଏହାର ସମାଧାନ ନକଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କର୍ମକର୍ତ୍ତା। ଜିଲ୍ଲା ସଭାପତି ତାଙ୍କ ପରିବାରର 4 ଜଣଙ୍କୁ ଟିକେଟ୍ ବଣ୍ଟନ କରିଥିବା ଅଭିଯୋଗ କରିଛନ୍ତି କର୍ମକର୍ତ୍ତାମାନେ। ସାଂସଦ ପ୍ରାର୍ଥୀ ତଥା ଜିଲ୍ଲା ସଭାପତି ଭୁଜବଳ ମାଝୀଙ୍କୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର ଶତାଧିକ ନେତା ପଦପଦବୀରୁ ଇସ୍ତଫା ଦେଇଥିବା ବେଳେ ଦଳରେ ରହିବୁ କିନ୍ତୁ ପଦବୀରେ ନୁହଁ ବୋଲି ମତ ଦେଇଛନ୍ତି କର୍ମୀମାନେ। ଭୁଜବଳ ମାଝୀଙ୍କ ଗୋଟିଏ ପରିବାର ତାଙ୍କ ଝିଅ ଲିପିକା ମାଝୀ, ଶଳା ଦିଲ୍ଲୀପ ପ୍ରଧାନୀ ଏବଂ ପୁତୁରା ଅନାମ ଦିଆନ୍ଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ଅଣଦେଖା କରିଛନ୍ତି। ତୁରନ୍ତ ପିସିସି ନବରଙ୍ଗପୁର ଜିଲ୍ଲାର ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ, ନଚେତ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନେବୁ ବୋଲି ଏକ ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି କର୍ମୀମାନେ। ଏହା ସହିତ ଆଗାମୀ ଦିନରେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେବୁ ବୋଲି ପ୍ରକାଶ କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି କେବଳ ନବରଙ୍ଗପୁର ଟିକେଟ୍ ବଣ୍ଟନକୁ ନେଇକରି, ଯେହେତୁ ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ସାର୍କୁଲାର କରିଥିଲା ଟିକେଟ୍ ଉପରେ, ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଦିଆଯିବ, ଗୋଟିଏ ପରିବାର ଦୁଇଟା ଟିକେଟ୍ ଏକାଧିକ ଟିକେଟ୍ ଦିଆଯିବ ନାହିଁ ବୋଲି କହିଥିଲେ। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ନୂତନ ଭାବରେ ସଭାପତି ପଦରେ ଉପସ୍ଥାପିତ ହୋଇଛନ୍ତି ଶ୍ରୀଯୁକ୍ତ ଭୁଜବଳ ମାଝି ମହୋଦୟ, ସେ କ'ଣ କରିଛନ୍ତି ବା ପିସିସି ତାଙ୍କର ପାଇଁ କ'ଣ କରିଛି ସେ କଥା ମୁଁ କହୁଛି। ଭୁଜବଳ ମହୋଦୟ ତାଙ୍କର ପାଇଁ ଏମ୍ପି ଟିକେଟ୍ ଆଣିଛନ୍ତି, ତାଙ୍କ ସୁପୁତ୍ରୀ ଲିପିକା ମାଝି ଝିଅ ତାଙ୍କର ପାଇଁ ଏମ୍ଏଲ୍ଏ ଟିକେଟ୍ ଆଣିଛନ୍ତି, ତାଙ୍କର ଶଳା ଦିଲ୍ଲୀପ ବାବୁଙ୍କର ପାଇଁ ନବରଙ୍ଗପୁର ଏମ୍ଏଲ୍ଏ ଟିକେଟ୍ ଆଣିଛନ୍ତି, ଏବଂ ତାଙ୍କର ପୁତୁରା ଅନାମ ଦିଆନ୍ ତାଙ୍କର ପାଇଁ ମଧ୍ୟ ଏମ୍ଏଲ୍ଏ ଟିକେଟ୍ ଆଣିଛନ୍ତି। 4-4ଟା ଟିକେଟ୍ ହାତେଇଛନ୍ତି। ସେଥିପାଇଁ ଏ ଆମର ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ଯେତିକି ଫ୍ରଣ୍ଟାଲ ସଭାପତି ଅଛନ୍ତି ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ଭାବରେ ତାକୁ ନିନ୍ଦା କରିକିରି ତାକୁ ବିରୋଧ କରିକିରି ଆଜି ପଦପଦବୀରୁ ଆମେ ଇସ୍ତଫା ଦେଇଛୁ, କଂଗ୍ରେସରୁ ଇସ୍ତଫା ଦେଇନୁ। ଯଦି 10 ଦିନ ମଧ୍ୟରେ ଆମର ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରଦ ପଟ୍ଟନାୟକ ମହୋଦୟ ଯଦି କୌଣସି ପ୍ରକାର ଏହାର ପୁନର୍ବାର ସୁବିଚାର ନ କରନ୍ତି, ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଅନେକ ଆଦିବାସୀ ଜାତିର ଲୋକ ଅଛନ୍ତି ବା ସଂଗଠକ ଅଛନ୍ତି, ତାଙ୍କର ପାଇଁ ଯଦି କୌଣସି ପ୍ରକାର ବନ୍ଦୋବସ୍ତ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ନାହିଁକି ଆଗାମୀ ଦିନରେ ଆମେ ଅନ୍ୟ ପଦକ୍ଷେପ ନେବୁ। ଏବଂ ଏଥିପାଇଁ କେବଳ ରାଜ୍ୟ ସଭାପତି ଶରଦ ପଟ୍ଟନାୟକ ମହୋଦୟ ହିଁ ଦାୟୀ ରହିବେ। ଆମେ ଶତାଧିକ କର୍ମୀ, ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା, ଯେତିକି ଫ୍ରଣ୍ଟାଲ ଅଛୁ, ସମସ୍ତେ ଫ୍ରଣ୍ଟାଲର ଯେତିକି ଅଛନ୍ତି ଆଉ ପ୍ଲସ୍ 3 ବ୍ଲକ ସଭାପତି, ସମସ୍ତେ ସାମୂହିକ ଦଳ ପଦରୁ ଇସ୍ତଫା ଦେଉଛୁ ଆଉ ଦଳରେ ରହିବୁ। ଦଳର କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ଅଛି ସେଟାକୁ ବିଚାରକୁ ନେବୁ। କିନ୍ତୁ ଯେଉଁ କୌଣସି ଯେତେ ବି ଆମର 4-4ଟା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିଥିଲେ ସେମାନେ ବି ଇସ୍ତଫା ଦେଇଛନ୍ତି। ଆମେ ଗୋଟେ ଦଳରେ ଗୋଟେ ଟିକେଟ୍ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଡିସାଇଡ଼୍ କରିଥିଲା, ପିସିସି ଡିସାଇଡ଼୍ କରିଥିଲା, ଆମକୁ ବି ପ୍ରଗମନ ପାଇଁ କହିଥିଲେ, ଆମକୁ ବି ବିଏଲ୍ଏ ପାଇଁ କରିଥିଲେ, ସମସ୍ତଙ୍କ ପାଇଁ କହିଥିଲେ। ଆମେ ସମସ୍ତ କାର୍ଯ୍ୟକ୍ରମରେ 1 ନମ୍ବର ହୋଇକରି ଥିଲୁ, କିନ୍ତୁ କେଉଁ ଗ୍ରାଣ୍ଡରେ ଆମର ଟିକେଟ୍ କଟାଗଲା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆଉ ସେଥିଲାଗି ବୋଲି ଆମେ ସାମୟିକ ଇସ୍ତଫା ଦେଇଛୁ ଦଳରୁ ପଦରୁ, ଆଉ ଆଗାମୀ ଦିନରେ ଯାହା ବି ଡିସାଇଡ଼୍ ହେବ, ପିସିସି ସଭାପତି 10 ଦିନ ଭିତରେ ଏହାର ସମାଧାନ କରିବେ ନାହିଁ, ତାପରେ ଆଗାମୀ ଡିସାଇଡ଼୍ ଆମେ କରିବୁ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।